ପିଲାମାନେ ଆଜି ଆମେ ରୋକାର ଯୋଗ ଶବ୍ଦ ଶିଖିବା। ତୁମେମାନେ ଶବ୍ଦ ଗୁଡ଼ିକ ଶୁଣିବ ଓ ମନେ ରଖିବ। କରେ ରୁ କ୍ରୁ, ଖରେ ରୁ ଖ୍ରୁ, ଗରେ ରୁ ଗ୍ରୁ, ଘରେ ରୁ ଘ୍ରୁ, ଚରେ ରୁ ଚ୍ରୁ, ଛରେ ରୁ ଛ୍ରୁ, ବର୍ଗେ ଜରେ ରୁ ଝ୍ରୁ, ଝରେ ରୁ ଝ୍ରୁ, ଟରେ ରୁ ଢ୍ରୁ, ଠରେ ରୁ ଠ୍ରୁ, ଡରେ ରୁ ଢ୍ରୁ, ଢରେ ରୁ ଢ୍ରୁ, ଣରେ ରୁ ଣୃ, ତରେ ରୁ ତୃ, ଥରେ ରୁ ଥୃ, ଦରେ ରୁ ଦ୍ରୁ, ଧରେ ରୁ ଧ୍ରୁ, ନରେ ରୁ ନୃ, ପରେ ରୁ ପୃ, ଫରେ ରୁ ଫୃ, ବରେ ରୁ ବୃ, ଭରେ ରୁ ଭୃ, ମରେ ରୁ ମୃ, ଜରେ ରୁ ଝୃ, ରରେ ରୁ ରୁ, ଳରେ ରୁ ଳୁ, ବରେ ରୁ ବୃ, ତାଲବେଶରେ ରୁ ଶ୍ରୁ, ମଧୁନେଶ୍ୱରେ ରୁ ଶ୍ରୁ, ଦନ୍ତେଶ୍ୱରେ ରୁ ଶ୍ରୁ, ହରେ ରୁ ହୃ, କ୍ଷରେ ରୁ କ୍ଷୁ, ୟରେ ରୁ ରୁ, ଲରେ ରୁ ଲୃ, ତରେ ରୁ ତୃ, ମଧ୍ୟଣ ତୃଣ, ମରେ ରୁ ମୃ, ଗ ମୃଗ, ବରେ ରୁ ବୃ, ମଧୁନେଶ ବୃଷ, ଗରେ ରୁ ଗୃ, ହ ଗୃହ, ଘରେ ରୁ ଘୃ, ତ ଘୃତ, ବରେ ରୁ ବୃ, ଥରାକାର ଥା ବୃଥା, ତରେ ରୁ ତୃ, ମଧୁନେଶ୍ୱରେ ଆକାର ସା ତୃଷା, କରେ ରୁ ଗୃ, ମଧୁନେଶ୍ୱରେ ହର୍ଷଇସି କୃଷି, ମରେ ରୁ ମୃ, ତ ମୃତ, କରେ ରୁ କୃ, ମଧୁନେଶ କ କୃଷକ, ନରେ ରୁ ନୃ, ପ ତରେ ହର୍ଷଇତି ନୃପତି, ପରେ ରୁ ପୃ, ଥରେ ହର୍ଷଇଥି ବରେ ଦୀର୍ଘଇବି ପୃଥିବୀ, ବରେ ରୁ ବୃ, ମଧୁନେଶ ଭ ବୃଷଭ, ତାଲବେଶରେ ରୁ ଶ୍ରୁ, ଗରାକାରେ ଗା ଳ ଶୃଗାଳ, ହରେ ରୁ ହୃ, ଦ ୟ ହୃଦୟ, ବରେ ରୁ ବୃ, ମଧୁନେଶ ଭରେକରେ ଭା ଦନ୍ତନରେ ହର୍ଷୌନୁ ବୃଷ ଭାନୁ, ବର୍ଗେଜ ତରସୌତୁ ଗରେ ରୁ ଗୃ, ହ ଜତୁ ଗୃହ, କରେ ରୁ କୃ, ମଧୁନେଶ୍ୱରେ ହର୍ଷଇସି କରେକରେ କା ରରେ ଦୀର୍ଘରି କୃଷିକାରୀ, ଦିନ ରାତି କୃଷି କରି କୃଷକ, ପାଳୁଅଛି ଏହି ଜଗତ ଯାକ, ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର।